ନମସ୍କାର, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯେଉଁମାନେ ଗେଷ୍ଟ ଅଛନ୍ତି, ଯେଉଁମାନେ ଅତିଥି ଅଛନ୍ତି, ଆପଣ ଜଣକୁ ବହୁତ ଭଲ ହିସାବରେ ଜାଣିଛନ୍ତି। ଜଣେ ହେଉଛନ୍ତି ଆଲବମ୍ କୁଇନ୍, ଆଉ ଜଣେ ହେଉଛନ୍ତି ନୂଆ ନୂଆ ତାଙ୍କର ହିରୋ ହେଇଛନ୍ତି ଅଜାତ ଶତ୍ରୁ। ଆଜି ଅଛନ୍ତି ଆମ ସହିତ, ଚାଲନ୍ତୁ ଦୁଇ ଜଣଙ୍କ ସହିତ କଥା ହେବା ଆଉ ଜାଣିବା କେମିତି ରହିଛି ତାଙ୍କର ଅଜାତ ଶତ୍ରୁର ଫିଲ୍ମ ଜର୍ନି। ହ୍ୟାଲୋ ବୋଥ ଅଫ୍ ୟୁ, ୱେଲକମ୍ ଟୁ ଆୱର ଶୋ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ଭେରି ମଚ୍। ଥ୍ୟାଙ୍କ ୟୁ ଭେରି ମଚ୍ ଇଟିଭି। ଅଜାତ ଶତ୍ରୁ ନାଁଟା ଯେତେବେଳେ ମୁଁ ଶୁଣିଲି, ହିଷ୍ଟୋରିକ ନେମ୍ ଆମେ ଆଗରୁ ଇତିହାସରେ ପଢ଼ିଛୁ, ମାଇଣ୍ଡକୁ ଆସୁଛି ଗୋଟେ ୱାରିୟର୍ର କଥା। ତ ଫିଲ୍ମଟା ପୁରା ହିରୋ ସେଣ୍ଟ୍ରିକ ନା ହିରୋଇନ୍କୁ ବି ଇମ୍ପୋର୍ଟାନ୍ସ ଦିଆହେଇଛି? ସିନେମା ମେନ୍ ଷ୍ଟ୍ରିମ୍ ଟିକେ ହିରୋ ଉପରେ ଷ୍ଟୋରି ବେସ୍ ଅଛି, ଯେହେତୁ ରାଜ ବଳିଆର ସିଂର ଚରିତ୍ରକୁ ନେଇକି ସିନେମା ତିଆରି ହେଇଛି। ହିରୋଇନ୍ର ଭୂମିକା ବି କମ୍ ନାହିଁ, ହିରୋଇନ୍ର ଭୂମିକା ବହୁତ ମାତ୍ରାରେ ଭଲ ଅଛି। ଆମେ ହିରୋଇନ୍ର ଯେଉଁ କ୍ୟାରେକ୍ଟରଟାକୁ ସଜେଇଛୁ ଏ ଫିଲ୍ମରେ, ବହୁତ ଅଲଗା ପ୍ରକାର ସଜେଇଛୁ, ଯେଉଁଟାକି ମୋତେ ଲାଗୁଛି ପ୍ରିଭିୟସ୍ ଫିଲ୍ମରେ ଯେଉଁଟା ସେ କରିଥିଲେ ରଙ୍ଗିଲା ଟୋକା ଭଲ ଫିଲ୍ମ ହେଇଥିଲା, ବହୁତ ଭଲ ହିଟ୍ ଫିଲ୍ମ ହେଇଥିଲା, ତା'ଠୁ ଏ ସିନେମାରେ ତାଙ୍କ ରୋଲ୍ ବହୁତ ବଡ଼, ବହୁତ ବଡ଼ ଧାରଣାରେ ସେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ଆଉ ଥରେ। ଆଉ ବଟ୍ ହଁ, ସିନେମାର ଯେଉଁ ଆପଣ କହିଲେ ଯେଉଁ ଅଜାତ ଶତ୍ରୁ ଟାଇଟିଲ୍, ଅଜାତ ଶତ୍ରୁ ଟାଇଟିଲ୍ କେଉଁଠି ନା କେଉଁଠି ରାଜ ବଳିଆର ସିଂର ଚରିତ୍ର ସାଙ୍ଗରେ କନେକ୍ଟେଡ୍, ଆଉ ତା ଉପରେ ନେଇକି ଫିଲ୍ମଟା ହେଇଛି। ହିରୋଇନ୍କୁ କେତେ ଇମ୍ପୋର୍ଟାନ୍ସ ମିଳିଛି ଫିଲ୍ମରେ? ଫାର୍ଷ୍ଟ ଅଫ୍ ଅଲ୍ ଫିଲ୍ମ ହଲ୍ରେ ଯାଇକି ଦେଖିଲେ ଜାଣିପାରିବେ, ଆଉ ଏଠି ହିରୋ ହିରୋଇନ୍ କଥା ଆସିଲେ ମାନେ ଅବଭିୟସ୍ଲି ହିରୋ କହିବ କି ଏଇଟା ମୋ ଉପରେ ହେଇଛି ଫିଲ୍ମ, ହିରୋଇନ୍ଙ୍କ ଏଇଟା ମୋ ଉପରେ ହେଇଛି ଫିଲ୍ମ, କିନ୍ତୁ ଏଇଟା ଦୁଇ ଜଣଙ୍କୁ ଫୋକସ୍ କରାହେଇଛି। ମୁଁ କହିବି ଏଇ ଚରିତ୍ରରେ ନାଁ କ'ଣ ରହିଛି ଦେବଯାନୀଙ୍କର? ମୋର ନାଁ ହେଇଛି ନିକିତା, ଯିଏ ଏଥିରେ ତାର ଚରିତ୍ରଟାକୁ ଆପଣ ଦେଖିବେ କେତେବେଳେ ସିଏ ମାନେ ଭଲ ପାଉଛି, ଭଲ ପାଇବାର ସୀମା ନାହିଁ, ବହୁତ ଭଲ ପାଉଛି, କିନ୍ତୁ ତା କାମକୁ ଆହୁରି ଭଲ ପାଉଛି। ଯେମିତିକି ମୁଁ ମୋ ନିଜ ଲାଇଫ୍ରେ ବି ଡ୍ୟୁଟି ଫାର୍ଷ୍ଟ, ତ ଏଇ ଫିଲ୍ମରେ ସେଇଆ ହିଁ ମୋ କ୍ୟାରେକ୍ଟର, ଡ୍ୟୁଟି ବି ଅଛି, ଏପଟେ ପ୍ରେମ ବି ଅଛି, ଏପଟେ ଫ୍ୟାମିଲି ଅଛି, ଏପଟେ ଦାୟିତ୍ୱ ଅଛି, ତ ସେ କେମିତି ନିଜକୁ ମ୍ୟାନେଜ କରୁଛି। ସୋହମ ହେଉଛନ୍ତି ପୁରା ନ୍ୟୁ, ଡେବ୍ୟୁ କରୁଛନ୍ତି ଫିଲ୍ମରେ, କେମିଷ୍ଟ୍ରି କେମିତି ରହିଛି ଦୁଇ ଜଣଙ୍କର? ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ ମୁଁ ସୋହମ ସାଙ୍ଗରେ ଏ ଫିଲ୍ମରେ ମୁଁ କାମ କରିକି, ସିରିୟସ୍ଲି ବହୁତ ପ୍ରାଉଡ୍ ଫିଲ୍ କରିଛି, କାହିଁକି ନା ସେ ଏଇ ଫିଲ୍ମରେ ଯେମିତି ସମସ୍ତେ ଜାଣିଥିବେ କି ଦୁଇଟା ଦାୟିତ୍ୱରେ ସେ ଥିଲେ, ଯେମିତି ଗୋଟେ ପ୍ରଡ୍ୟୁସର ଦାୟିତ୍ୱରେ ବି ଥିଲେ, ହିରୋ ଦାୟିତ୍ୱରେ ବି ଥିଲେ, ଇଏ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ସମସ୍ତଙ୍କର ଏତେ ଭଲ ଦାୟିତ୍ୱ ସେ ନେଇଛନ୍ତି, ନିଭେଇ ପାରିଛନ୍ତି, ନିଜେ ଟେନସନ୍ ହିରୋଇନ୍କୁ ଖାଲି ଭିଆଇପି ଟ୍ରିଟମେଣ୍ଟ ମିଳୁଥିଲା? ନାଇଁ ନାଇଁ, ନଟ ଓନ୍ଲି ମି, ଏଭ୍ରିୱାନ୍, ମୁଁ କହିଲି ବା ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ, ଲାଇକ୍ ଆପଣ ଜୁନିୟର ଆର୍ଟିଷ୍ଟ ଠୁ ଆରମ୍ଭ କରିକି ଆମର ଟେକ୍ନିସିଆନ୍ସ ମାନେ ଡିରେକ୍ଟର ଠୁ ଆରମ୍ଭ କରିକି ସମସ୍ତଙ୍କ ଦାୟିତ୍ୱରେ ଥିଲେ ସୋହମ। ନିଜର ଆକ୍ସିଡେଣ୍ଟ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା ବହୁତ ବଡ଼, ଇଭେନ୍ ତ ସେଇ ଟାଇମ୍ରେ ନିଜର ମାନେ ରେଷ୍ଟ ନ ନେଇକି ବି ସେ ସୁଟିଂ ଫ୍ଲୋର୍କୁ ଆସନ୍ତି, ଆସିକି ଦେଖନ୍ତି ସମସ୍ତେ ଠିକ୍ଠାକ୍ ଅଛନ୍ତି, ସୁଟିଂ ଠିକ୍ଠାକ୍ କାମ। ନାଇଁ ମୁଁ ବିଲକୁଲ ବେଶୀ କହୁନି, ଯୋଉଟା ସତ କଥା କହୁଛି, ବୋଧେ ଦେବଯାନୀଙ୍କୁ ଛାଡିକି ରହିପାରନ୍ତିନି ସେଇଥିପାଇଁ ସେଟ୍କୁ ପଳେଇ ଆସନ୍ତି ନା? ସେମିତି କିଛି କଥା ନାହିଁ, ସିଏ ତ ମାନେ ଆଉ ଜଣେ ବି ଆମର ଜଣେ ଭଲ ସାଙ୍ଗ, ସିଏ ଭଲ ଲାଗେ ତାଙ୍କ ସାଙ୍ଗରେ ବସି କଥା ହେଲେ, ଡିସ୍କସ୍ କଲେ। ସୋହମ ମତେ ଲାଗିଲା କି ଦେବଯାନୀଙ୍କୁ ଛାଡିକି ଜମା ରହିପାରନ୍ତିନି, ଆକ୍ସିଡେଣ୍ଟରେ ବି ପଳେଇ ଆସୁଥିଲେ ସେଟ୍କୁ, କ'ଣ କଥା ମାନେ କେମିଷ୍ଟ୍ରିଟା କ'ଣ ରିଅଲ ଲାଇଫ୍ରେ ବି ବହୁତ ବଢ଼ିଆ ସେ ଜମି ଯାଇଛି? ନାଇଁ ନାଇଁ, ସେମିତି କଥାଟା ବଡ଼ ଅଦ୍ଭୁତ ପ୍ରଶ୍ନ, ମାନେ ଜମିନି ରିଅଲ ଲାଇଫ୍ରେ? ନାଇଁ ନାଇଁ ନାଇଁ, ଏଇ ପ୍ରଶ୍ନଟା ବଡ଼ ଅଦ୍ଭୁତ, ଏହାର ଉତ୍ତର ଦେବା ପାଇଁ ମତେ ଭାବିବାକୁ ପଡ଼େ କେମିତି କ'ଣ କହିବି ସଜେଇକି। ସେ ଜଣେ ଭଲ ସାଙ୍ଗ, ମତେ ଭଲ ଲାଗେ କଥା ହବାକୁ, ଭଲ ଲାଗେ ମିଶିବାକୁ, ଭଲ ଲାଗେ, ବଟ୍ ସିନେମା ଯୋଉ କଥା ଆମେ କଥା ହଉଥିଲେ କି ୟୁନିଟ୍ରେ, ସେ ପ୍ରେସର ତ ରହିବ। ଫଟୋ ଉଠେଇବାକୁ ଭଲ ଲାଗେ, ବଟ୍ ଆମେ ସିନେମା ବିଷୟରେ କଥା ହବା। ରାତିରେ କେବେ କଲ୍ କରିଛନ୍ତି ନା ଦେବଯାନୀ? ଓ ମାଇ ଗଡ୍, ନାଇଁ ନାଇଁ, ଫିଲ୍ମ ରିଲେଟେଡ୍ ହେଲେ ମତେ କଲ୍ ଆସେ ଅତି ଏମର୍ଜେନ୍ସିରେ, ନହେଲେ ଆମ ପ୍ରଡକ୍ସନ୍ ହାଉସ୍ ଫୋନ୍ କରନ୍ତି ମତେ ସବୁବେଳେ। ମତେ ଲାଗୁଛି ସୋହମ ଆକ୍ସିଡେଣ୍ଟ ଭିତରେ ବି ଦେବଯାନୀଙ୍କୁ ମାନେ ଦେଖିବା ପାଇଁ ସେଟ୍କୁ ପଳେଇ ଆସିଲେ, ବୋଧେ ରିଅଲ ଲାଇଫ୍ରେ କେମିଷ୍ଟ୍ରିଟା ଜୋରଦାର ଜମିଛି। ହ୍ୱାଟ୍ ଏ କ୍ୱେଶ୍ଚନ୍, ମାନେ ରିଅଲ ଲାଇଫ୍ରେ କେମିଷ୍ଟ୍ରିଟା ବହୁତ ଜୋରଦାର ଜମିଛି କି ସତରେ? ନାଇଁ, ଭଲ ସାଙ୍ଗ, ଭଲ ଲାଗେ ମିଶିବାକୁ, ଭଲ ଲାଗେ କଥା ହବାକୁ, ଭଲ ଲାଗେ। ଦେବଯାନୀଙ୍କର କୋଉ କଥା ବେଶୀ ଭଲ ଲାଗେ ଆପଣଙ୍କୁ? ବହୁତ ମିଠା, ବହୁତ ମିଠା,
स्वीट्स ना सुगर ना कोंडा कोंती तांको खुशी रे बहुत मीठा आ मते रसगुल्ला डाके रसगुल्ला अच्छा ठीक है पहाड़ पहाड़ रसगुल्ला पहाड़ रसगुल्ला मते लगे अच्छा मते केमिस्ट्री डा काई की बहुत जबरदस्त देखा होची आउ टिके आगु को जीवा देवजानी को जेतले फर्स्ट देखी थिले को गीत माइंड रे स्ट्राइक करथिला जेतु आपन बहुत भलो गीत गांती सेति पई कथा आपन पचेले आसी कथा दे देला यस गुड फ्रेंड बेस्ट फ्रेंड फिल्म रे गीत सब केमती हेची अजात शत्रु रे मु जते गीत सुनीली मते लागिला कि माने मो करियर रे आई मीन आफ्टर रंगीला टोका मते माने वन ऑफ माय फेवरेट सॉन्ग लाइक रोमांटिक गीत अछि सोम केते कंफर्टेबल थिले ना केमिस्ट्री सेट भी जो मिला एक्चुअली कहबी सोम डेब्यू करूची बोली एटा तांको नुवा फिल्म बोली बिल्कुल मु ऑन स्पॉट मु बिल्कुल फील करनी एटा फर्स्ट ऑफ ऑल काहींकि ना से बहुत प्रोफेशनल बहुत डेडिकेटेड पर्सन बहुत फोकस्ड अच्छा सोहम टिके टिके सुनीचु जे देवजानी नखरा करंती प्रोड्यूसर आपण देखि चन ना नहीं नखरा नखरा किछि समय पै मते लागिला आरंभ रु ता परे परे लागिनी केबे माने झूठ ना ना मते लागु छि आरंभ आरंभ टाइम रे आरंभ समय रे टिके लागिला कि माने नुवा नुवा लोकन को पाखरे देवजानी बोधे नखरा देखंती तापरे क्लोज हे गेला परे देवजानी नखरा ओखरा छाडी दियंती नै एटा नुवा पुरुणा कथा नो कथा होची बोधे मु सेई टाइप रो कथा हेली किछि जउतरे कि सेमती किछि आउ रहिलानी मु पूरा जेंती मु क्लियर कथा होए मते जते फर्स्ट ऑफर आसीला अन्य मानकर कॉल जेंती आसे मु कहबे को मूवी के डायरेक्टर को प्रोड्यूसर ओके बुझले ने किए ओके दैट कोडिंग नै ठीक अछि मु फ्री हेले कॉल करबी कॉल बैक करबी ओके ठीक अछि नै मु बे बिजी अछि राखि दे फोन सेमिनी ठीक सो हमरो फोन आछि मो पाखरे सेम हेलो किए ओके ता पूर्व सोहम को जानि थिले ना नै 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 मु जानि नथिली चन नथिले पक्का त से निजे भी कंफ्यूज उत्तर दोछि निजे कंफ्यूज जेते तांको फोन आसीला सेते मु सेम कथा नै कि होछि कोन होछि भलो मन से पछरे कि ओके ठीक अछि आपन गोटे काम करन्तु आपन गोटे काम करन्तु डायरेक्टर फाइनल करन्तु म्यूजिक डायरेक्टर फाइनल करन्तु तापर मते फोन करबे पक्के देली मु बिल्कुल मोर जानि नै कि कोन होबाकु जाउछि कोन किछि नै ये इतने अमेजिंग पर्सन ये अगेन मते फोन करी हमर डायरेक्टर फाइनल हमर म्यूजिक डायरेक्टर फाइनल इफ यू आर इंटरेस्टेड देन आमे स्टोरी सुनिबो आगु को आमे बढ़िबा इतने पोलाइटली इतने मते इतने बिहेवियर भल लगला मु कहली ही इज अ राइट पर्सन किछि त अछि आ भितरे मु मीटिंग गला पे जते मु स्टोरी लाइन सुनिली मु जेंती कहली मु जेंती आगु टिके आगु पूर्वरु कहितली मोर कैरेक्टर विषय रे मु पुलिस कैरेक्टर फर्स्ट टाइम मो लाइफ रे मु केबे करिनि फाइट मु केबे भी मो लाइफ रे करनि मु ए फिल्म रे रोपिंग करछि किछि ता हल्का फुल्का फाइट करछि तपर स्टोरी ता एत्ते बढ़िया से आगु को बढ़ला जे केमिस्ट्री पूरा जबरदस्त हेछि तापरे फिल्म भीतर जते काम स्टार्ट करली कहले जे नुआ नुआ डेब्यू करिछन्ति बोली जम्मा लागु नथुला लागुथला कि जेमति एक्सपीरियंस्ड रोमांस रे केमिति सो आउर एक्सपीरियंस बहुत भले एक्सपीरियंस है करा ऑन स्पॉट कथा कोछि माने टिके भी ऑकवर्ड फील करनु नथिले नै नै मु त ऑकवर्ड फील करनु नथिले माने सी हां नै नै बिल्कुल नो बिल्कुल नै मते त इमरान हाशमी दिसतला ओ माय गॉड मन भीतर मु आगे इमरान हाशमी थिला मु कहली इमरान हाशमी सामने रे खूब सुंदर झटे थिला त किछ असुविधा बत इनफैक्ट आई वाज you know soham mu sunili je set re bahut thora ragi jaithile devjani chot chot kotha re bahut ragi janti tamo upre chilei chanti madhya kichhi kemti reaction asuni ette cool ka chilei kintu ragi jae bahut jaldi ragi jae mu jani paren mate bele bele lage ki manasik dosho achi kichhi koi nahi ete sweet jhota kichhi nahi jho pilangar te nokra re tar tike nokra ase mate pacharyo please mate pacharlo mate kon pai mu jho pilade hei ki मु बदे मिरर देखेनी आई मीन टच अप तो मु माइंड माने मु जस्ट सेमली मिरर देखबी हां ठीक अछि लिपस्टिक लगे दे हां ठीक अछि जे जा जा एमदी के स्टार्ट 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 ये घंटा डे होबो एमिती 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 कर आई मीन मु तांको पई मु एमिती अंटर हाथ दे लास्ट उठिया होय नहीं नहीं एमिती एमिती किछि कथा नहीं मेकअप मेकअप तांको बहुत दरकार तांको बहुत दरकार माने मेकअप पई बहुत समय दरकार मु बेसो मेकअप नहीं मु एक्चुअली बहुत व्यस्त थाए काहे ना जेहेतु यूनिट रो पूरा रिस्पांसिबिलिटी मु ऊपर थाए कि कोडी कोन अछि सब जिनस को देखि कि तापर शॉर्ट ऊपर गास्टल को ये रेडी है कि मैडम पूरा एकदम मैडम जेतले रागी जानती मैडम को बुझा जाय के मिति तापरे मैडम करो तो नखरा ठीक अछि मैडम रागी जानती नहीं एक्चुअली देखो दो मैडम थरे मेकअप नियंती स्पॉट ऊपर मैडम जम्मा बारंबार देखंती नहीं आई मीन किंतु से 5 मिनट्स 10 मिनट्स नियंती गोटे मिरर देखबे तो सेही टाइम रे मु रागी छी अदरवाइज मु बिल्कुल स्टेज रे मते आसे पड़े बाकी बाकी गोटे कथा कहूँ देवजानी विषय में मैंने बहुत स्वीट जिनस इट इज वेरी कोऑपरेटिव
ଆମେ ସୁଟିଂ ବହୁତ ଟାଇମ୍ରେ ଲେଟ୍ ବହୁତ ପ୍ରାକ୍ଟିକାଲ ଆନ୍ସର୍ ଦେଉଛି ମୁଁ ସୁଟିଂ ବହୁତ ଟାଇମ୍ 9ଟାରେ ଷ୍ଟାର୍ଟ ହେବା କଥା ଦିନ 2ଟାରେ ଷ୍ଟାର୍ଟ ହେଇଛି 7ଟାରେ ଷ୍ଟାର୍ଟ ହେବା କଥା 11ଟାରେ ଷ୍ଟାର୍ଟ ହେଇଛି ବହୁତ ଜିନିଷରେ ମାନେ ସିଏ ବୋଧେ ମୋ ଅସୁବିଧାଟା ଦେଖି କିଛି କହିପାରେନି ସେଇ ଟାଇମ୍ରେ ସାଇଲେଣ୍ଟ ରହିଯାଏ ଖାଲି ମୋ ମୁହଁକୁ ଅନେଇବ ଦେଖିବ କ'ଣ ବୁଝିଗଲି ଜିନିଷଟା କ'ଣ କ'ଣ ପାଇଁ ଡେରି ହେଲା କ'ଣ ହେଲା ଓଭରାଲି ଜିନିଷ ବୁଝିକି ସପୋର୍ଟେଡ୍ ମି ଇନ୍ ଅ ଭେରି ଲାର୍ଜ ମ୍ୟାନର ସୋ ଦ୍ୟାଟ୍ସ ଆଇ ମିନ୍ ଦ୍ୟାଟ୍ ସମଥିଙ୍ଗ ଆଇ ମିନ୍ ଇଟ୍ସ ଅଲୱେଜ୍ ଦେୟାର ଇନ୍ ମାଇ ମାଇଣ୍ଡ ଆଉ ମୋ ମନ ଭିତରେ ରହିବ ଜୀବନ ଶେଷ କାହିଁକିନା ପ୍ରଥମ ସିନେମା ଏକ୍ସପିରିଏନ୍ସ ତାପରେ ଆଗକୁ ଜିଗରବାଲା ଆସୁଛି ଆଣ୍ଡ ଜିଗରବାଲାରେ ଆମେ ଦୁଇ ଜଣ କାଷ୍ଟିଂ ହଉଛୁ ଫାଇଟିଂ ସିନ୍ ବହୁତ ରହିଛି ଯେହେତୁ ଅଜାତ ଶତ୍ରୁ ୱାରିୟର ଅଛନ୍ତି ଫାଇଟିଂ ସିନ୍କୁ ନେଇକି କେବେ କିଛି ଆକ୍ସିଡେଣ୍ଟ ହେଇନି ତ ହଁ ଇନ୍ସିଡେଣ୍ଟ ହେଇଛି ଆଖି ଆଇବ୍ରୋ ଏଠି ତଳେ ଫାଟି ଯାଇଥିଲା ଆଣ୍ଡ ମୋର ସିଝି ଯାଇଥିଲା ଏମିତି ପୁରା ଏକଦମ ଏମିତି ସିଝିଥିଲା ମାନେ କହିପାରିବିନି ମୋର ତ ଗୋଟେ ରୋପିଂ ସର୍ଟ ଥିଲା ବଟ୍ ଇଏ ମୋର ଇଞ୍ଜୁରୀ ହେଇଥିଲା ତିନି ଚାରି ଥର ବଟ୍ ସେଇଟା ଏତେଟା ବି ଇଫେକ୍ଟିଭ ନୁହଁ କାହିଁକିନା ମନ ଭିତରେ ଆକ୍ସନ୍ ସିନ୍ ଆସିଲେ ମୁଁ ଭାରି ଖୁସି ମତେ ଲାଗେ ସେଇଟା ମୋ ଜୋନର ସେଇଟା ତା ଉପରେ ଆହୁରି ଫୋକସ୍ କରିବା ଦରକାର କୁଆଡେ ଥିଲେ ଆପଣ ଏତେ ଦିନ ଯାଏ ବମ୍ବେ ବମ୍ବେରେ ଥିଲେ ଆପଣ ଆଗରୁ ଆସିକି ଓଡ଼ିଶାରେ ଏଠି ବଢିଆ କ୍ୟାରିୟର କରିପାରିଥାନ୍ତେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥିଲା ମୁଭି ପାଇଁ ଏତେ ଦିନ ଗ୍ୟାପ୍ କ'ଣ କରୁଥିଲେ ଆପଣ ନିଜ ଜୋତା ସଜାଡ଼ୁଥିଲି ଆଗେ ମାନେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିଲି ଠିକ୍ ସିନେମା ଇଣ୍ଡଷ୍ଟ୍ରି ବହୁତ ଫ୍ଲକ୍ଚୁଏଟ୍ କରେ ଏଇଟା ସମସ୍ତେ ଜାଣିଛନ୍ତି ସବୁ ଦର୍ଶକମାନେ ଜାଣିବା ଦରକାର ଯେଉଁମାନେ ସିନେମା ହିରୋ ହେବା ପାଇଁ ଚେଷ୍ଟା କରୁଛନ୍ତି ମୁଁ ପ୍ରଥମେ ଗୋଟେ କଥା କହିବି ଖାଲି ବହୁତ ଇମ୍ପୋର୍ଟାଣ୍ଟ କଥା ଇଟ୍ସ ଅ ଭେରି ସ୍ମଲ୍ ନୋଟ୍ ସମସ୍ତେ ପାଠ ଭଲ ପଢ଼ନ୍ତୁ ଶିକ୍ଷାଟାକୁ ଆଗେ ଗ୍ରହଣ କରନ୍ତୁ ଶିକ୍ଷାକୁ ଚାଦର କରିନିଅନ୍ତୁ ତାପରେ ସିନେମା ସେଲ୍ଫି କ୍ୟାମେରା ସବୁ ଜିନିଷ ଫଲୋ କରିବ ଇଞ୍ଜିନିୟରିଂ ତାପରେ MBA ପୁଣି ସିନେମା କେମିତି ଇଞ୍ଜିନିୟରିଂଟା ବାପାଙ୍କର ଇଚ୍ଛା MBA ମୋ ଇଚ୍ଛା ସିନେମା ବି ମୋ ଇଚ୍ଛା ମାଙ୍କର ଇଚ୍ଛା କୋଉଟା ମାଙ୍କର ଇଚ୍ଛା କିଛି ନାହିଁ ମାଙ୍କର ଇଚ୍ଛା ପୁଅ ଠିକ୍ ଦେଖାହେଉଛି ପାଠ ପଢୁଛି ଭଲ ଦିଶୁଛି ସେ ଖୁସି ମାଙ୍କର ସେତିକି ଇଚ୍ଛା ବାକି ପଢା ସରିଲା ବମ୍ବେ ଗଲି ଜବ୍ ମୋର କ୍ୟାମ୍ପସ୍ରୁ ପ୍ଲେସମେଣ୍ଟ ହେଇଗଲା ESPN ଷ୍ଟାର୍ ସ୍ପୋର୍ଟସ୍ ଡିଷ୍ଟ୍ରିବ୍ୟୁସନ୍ରେ ଜବ୍ ମିଳିଲା ଦେନ୍ ମୁଁ ଯାଇକି ସେଠି ଚାକିରି କଲି ଚାକିରି କରୁ କରୁ ଆଉ ଗୋଟେ କମ୍ପାନୀର ଯିଏ ଓନର୍ ଥିଲେ ସିଏ ଦେଖା ହେଲେ ତାଙ୍କ ସାଙ୍ଗରେ କଥା ହେଲା ସିଏ ମୋତେ ପାର୍ଟନର୍ କରିଦେଲେ ଏବେ ମୁଁ ଆଉ ଜବ୍ କରୁନି ଏବେ ମୁଁ ବମ୍ବେ ଆଉ ପୁନାର ଗୋଟେ କମ୍ପାନୀ ଅଛି ନେକ୍ସଟ ଜେନେରେସନ୍ ତା'ର ପାର୍ଟନର୍ ଅଛି ମୁଁ ତା'ର ଆସୋସିଏଟ୍ ହେଡ଼୍ ଅଛି ବିଜନେସ୍ ଆସୋସିଏଟ୍ ହେଡ଼୍ ଅଛି ସାଲାରି ଗୋଟେ ଫିକ୍ସ ଗୋଟେ ମନ୍ଥଲି ଆସୁଛି ବଟ୍ ତା'ପରେ ପାର୍ଟନରସିପ୍ରେ ଯାହା ପ୍ରଫିଟ୍ ଆଣ୍ଡ ଲସ୍ ସେ ଜିନିଷଟା ବି ସେ ଦାୟିତ୍ୱଟା ବି ମୁଁ ସମ୍ଭାଳୁଛି ତା ସାଙ୍ଗରେ ଭୁବନେଶ୍ୱର ମାସରେ 10 ଦିନ 20 ଦିନ ବମ୍ବେ ଆଉ ପୁନା ଇଏ ହେଉଛି ମୋ ଜୀବନଶୈଳୀ ମାନେ ଫ୍ରିକ୍ୱେଣ୍ଟ ଫ୍ଲାଇଙ୍ଗ ଚାଲିଛି ମୋର ଲାଷ୍ଟ 2 ବର୍ଷ ହେବ ସିନେମା ଭିତରେ ଥିଲା ଛୋଟବେଳୁ ସିନେମା ହିରୋ ହେବା ପାଇଁ ଜିନିଷଟା ଆମେ ଦେଖିଛୁ ସିନେମାଟା ଆପଣଙ୍କ ଭିତରେ ଥିଲା ସେ କଥା ତ ମୁଁ ଜାଣିନି କିନ୍ତୁ ପରଦା ପାଇଁ ଭଲ ପାଇବା ଥିଲା ମଝିରେ ଆପଣଙ୍କୁ କିଛି ଦିନ ହୋଷ୍ଟ ହିସାବରେ ଦେଖିବାକୁ ମିଳିଥିଲା ମଝିରେ ଆପଣଙ୍କର ଗୋଟେ ଦୁଇଟା ଭିଡ଼ିଓ ମଧ୍ୟ ଆସିଥିଲା ଆଲବମ୍ର ତାପରେ ଆପଣ ପୁଣି ଯୋଉ କହନ୍ତି ଫ୍ଲାଇଂ ତାପରେ ଆପଣ ଉଡ଼ିଗଲେ ମୁମ୍ବାଇ ପୁଣି ଏବେ ଉଡ଼ି ଉଡ଼ି ଓଡ଼ିଶା ପଳେଇ ଆସିଛନ୍ତି ଆଲବମ୍ ଯେତେବେଳେ ମୁଁ ଅଣ୍ଡର ଏଜ୍ରେ ଥିଲି ଆଲବମ୍ ଯେତେବେଳେ କରୁଥିଲି ମୁଁ below 18 ଥିଲି ସେତେବେଳେ କରୁଥିଲି ଜୟପ୍ରକାଶ ମହାନ୍ତି ଆଉ ବିଶ୍ୱଭୂଷଣ ଯିଏ ମୁଁ ସିନେମାର ଡାଇରେକ୍ଟର ସିଏ ବି ତାଙ୍କ ଗୀତ ବି କରିଛି ତାପରେ ଟୋଟାଲ ମାନେ ବାପା ବିଲକୁଲ ରାଜି ନଥିଲେ କି ମୁଁ ଆଲବମ୍ କରେ ସାହିତ୍ୟ ଦିଦିଙ୍କୁ ବହୁତ ପରେ ଦେଖିଲି ସାହିତ୍ୟ ଦିଦିଙ୍କୁ ଏବେ ଦେଖିଲି ପରେ ମୁଁ ଯେତେବେଳେ ବମ୍ବେରେ ଥିଲି ସେତେବେଳେ ଦେଖିଲି ସାହିତ୍ୟ ଦିଦି କିଏ ଗଲେ ଦେଖା ହବ ନିଶ୍ଚିତ ମନ ଭିତରେ ଥିଲା ଦେଖା ହେଇଗଲା ଆଚ୍ଛା ଦେବଜାନୀ ଯେତେବେଳେ ସୋହମକୁ ଫାର୍ଷ୍ଟ ମିଟ୍ କରିଥିଲେ ମାଇଣ୍ଡରେ କ'ଣ ଚାଲିଥିଲା ପରସେପ୍ସନ କ'ଣ ଥିଲା ପିଲାଟା କେମିତି ହେଇଥିବ ତାପରେ ଏବେ କନକ୍ଲୁଜନ କ'ଣ ଅଛି ଦେଖନ୍ତୁ ଫାର୍ଷ୍ଟ ଏକ୍ସପିରିଏନ୍ସରେ ତ ବହୁତ କିଛି ଜଣାପଡ଼ିଯାଏନି ଆଇ ମିନ୍ ବହୁତ କିଛି ଜିନିଷ କାମଟା ତ ମୁଁ ସେତେବେଳେ ଦେଖିନଥିଲି ତାଙ୍କର କେମିତି କ'ଣ ମୁଁ ତାଙ୍କୁ ଜଷ୍ଟ ତାଙ୍କ କଥାବାର୍ତ୍ତା ଶୁଣିଥିଲି ଆଉ ତାଙ୍କ କଥାବାର୍ତ୍ତାରେ ମୁଁ ଇମ୍ପ୍ରେସ୍ ହେଇଥିଲି ମୁଁ ବୁଝିଯାଇଥିଲି କି ଫିଲ୍ମଟା କ'ଣ କେଉଁ ଭଳିଆ ଷ୍ଟୋରି ସେ ଯେଉଁ ଭଳିଆ ମୋତେ ବୁଝେଇଥିଲେ ଫିଲ୍ମର ଟେକ୍ନିକାଲ ଜିନିଷଟା ସେ ମୋତେ ଯେମିତି ବୁଝେଇଥିଲେ ସେଇଥିରେ ମୁଁ ଇମ୍ପ୍ରେସ୍ ହେଇଥିଲି କି ଏଇଟା କିଛି ତ ଡିଫରେଣ୍ଟ ହେଉଛି ଏ ମୁଭିରେ କିଛି ତ ନୂଆ ଅଛି ତାପରେ ମାନେ ସୋହମଙ୍କର ସେ ଗୋଟେ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ବି କରିଥିଲେ ମୋତେ ବହୁତ ଭଲ ଲାଗିଲା ତାଙ୍କର ସେ ମୋତେ ମୁଁ ହଠାତ୍ କିନା ମୁଁ କହିଲି ସୋହମ ସାଙ୍ଗରେ ଯେଉଁ ମୁଁ ମିଟିଂ କରିଥିଲି ସିଏ ଇଏ ବିକଜ୍ ଗୋଟେ ହଲିଉଡ଼ର ଯେମିତି ଗୋଟେ ଲୁକ୍ ଆସେ ହଲିଉଡ଼ ଷ୍ଟାର୍ ସେଇଭଳିଆ ଲୁକ୍ ଥିଲା ତାଙ୍କର ମୋତେ ବହୁତ ଭଲ ଲାଗିଥିଲା ଗୀତ ବହୁତ ଭଲ ଲାଗିଥିଲା ସବୁକିଛି ଭଲ ଲାଗିଲା ପରେ ତାଙ୍କ ସାଙ୍ଗରେ ଅଗେନ୍ ଯେତେବେଳେ ନେକ୍ସଟ ମିଟିଂ ହେଲା ଦୁଇ ଜଣକୁ ବହୁତ ଜାଣିଛନ୍ତି ଯାହା ଆପଣଙ୍କ କେମିଷ୍ଟ୍ରି କହୁଛି ତ ଠିକ୍ ଅଛି ଦୁଇ ଜଣକୁ ମାର୍କ ଦେବେ ଫାର୍ଷ୍ଟ ପାଳି ହେଉଛି ସୋହମଙ୍କର ଆଉଟ୍ ଅଫ୍ 10 ବ୍ୟୁଟିଫୁଲ୍ରେ ଦେବଜାନୀ କେତେ ମାର୍କ ପାଇବେ 9 ଆଚ୍ଛା ଆଟିଚ୍ୟୁଡ୍ 5 ନଖରା 7 7 ମୁଁ ତ 9 ଭାବିଥିଲି ମାନେ ଟିକେ କମି ଯାଇଛି ଇଟ୍ସ ଓକେ ଓ ଗଡ୍ ଟ୍ୟାଲେଣ୍ଟ ଆଇ ଷ୍ଟ୍ରଙ୍ଗଲି ବିଲିଭ ଆଉଟ୍ ଅଫ୍ 10 10 ଓ ମାଇ ଗଡ୍ ଆଜି ଆଉ ରାତିରେ ଶୋଇବେନି ଦେବଜାନୀ ଡେଡିକେସନ୍ 10 out of 10 10 ପଙ୍କ୍ଚୁଆଲିଟି
आउट ऑफ 10 केबे लेट करिन नै सेटा केबे बिनो केबे केते फुली अ फुल मैड मैड क्रेजी क्रेजी अबाउट व्हाट कोन खाइबा को बहुत भल पाए अबाउट नॉन वेज अबाउट नॉन वेज व्हाट अबाउट रसगुल्ला आ शी इज इज मैड नै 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 17 भी से खांदे शी इज अ बंग बसिनंदु बंगियो झियो त और मीठा तो खाइबो ना पेशेंस रे केते मार्क पाइबे बिल्कुल नो बिग जीरो ଦେବଜାନୀ ପାଖକୁ ଯିବା ସୋହମଙ୍କର ସପୋର୍ଟ ଦବାର ପାଳି 10 ରୁ କେତେ ମାର୍କ ପାଇବେ ହ୍ୟାଣ୍ଡସମ୍ ରେ 9 ଆଟିଟ୍ୟୁଡ ରେ 50-50 ଆଉଟ ଅଫ 10 50-50 କୋ ପ୍ରକାର ମାର୍କ ମାନେ 50 ମାନେ 5 ମାନେ 50 ମାନେ 5 ହଁ ଇଗୋ ଅଛି ନା ନାହିଁ ନୋ ନାହିଁ ଟ୍ୟାଲେଣ୍ଟ ୟେସ୍ 10 ଡେଡିକେସନ 10 ପଙ୍କଚୁଆଲିଟି 5 ହଁ ପରଫେକ୍ଟ ଆଚ୍ଛା ଫୁଡି 50-50 ହଁ ପେସେନ୍ସ କେତେ ଅଛି 7 ମୁଁ କହିବି 7 মানে ডেইলি ডেইলি ক্রাশ নাই ডেইলি ডেইলি নাই এবে রিসেন্ট ক্রস কি হচ্ছে মতে কইলে রিসেন্টলি এবে আপন লাস্ট 15 ডেজ হলা কাহা পাই আপন টি বাইয়া বাইয়া ফিল করছেন সব বেলে করিনা কাপুর কটিনা ক্যাফে ও মাই গড এটা মু জানছি ইয়েস ট্রু ট্রু আচ্ছা অ্যাবসলিউটলি ট্রু অ্যাক্টিং মো পাই বর্তমান জীবন ক্রিটিসিজম আবশ্যক বহুত দেবজানি দরকার দেখিলে আচ্ছা ঠিক আছে ও গড এদার মু বহুত লো আমাতে প্লিজ ওর টাইম দাও প্লিজ র‍্যাপিড ফায়ার তো টাইম দেয়া যায়নি স্টিল উই উইল ট্রাই ম্যারেজ নিড দরকার কেবে ও টাইম আসলে হলিউড মাই লাইফ মাই ফ্যামিলি অ্যালবাম কোন কইবি গোটা সুবর্ণ পর্দা হ্যাঁ সেটা হ্যাঁ এক্স্যাক্টলি ক্রাশ দরকার দরকার স্টার্টিং No need, for karne. No need. Crush ke. Kiye? Direct kiye? So, Devjani, Elina, Ria, Priya, kiye sundar besi? Tin jan lako. For Sohum? Elina. Prakruti, Anubha, Bhumika, kiye besi sundar? Prakruti mo sango. Siti mein Prakruti sundar dekhe. লাষ্ট কোশ্চিন রহব দেবজানী দেবজানী বহু স্ট্রগল করিকি আপন এত বাট আসিছেন 2003 টু 2017 এ ভিতরে কোটা আপনক পাই বিটার মোমেন্ট কোটা আপনক পাই বেটার মোমেন্ট দুইটা কো ইম্পর্টেন্ট মো লাইফ রে দুইটা কো নেই কি মো আগুকু বড়ুচি আগুকু বি টাচ ছোট সমস্ত ভাল পায় এমতি রহু মো পাখরে সব জিনিস কো মো সামনা করিছি আগুকু বি সামনা করুচি ভালো ভালো কাম করিয়া চেষ্টা করুচি সমস্ত আশীর্বাদ রহুচি আগুকু ফিল্ম আসি অজা সূত্র মু জানিছি এই ফিল্ম রে মতে অলগা রূপরে সমস্ত দেখিবে তো ট্রাই করছি মু মোর বেস্ট দেওয়া পাই আও করিছি যাহা দুজনক মুভি পাই অল দ্য বেস্ট আশা করিবি দর্শক মানে ভাল পাঁতু আপনকু আপনক মুভি কু আও ভরপুর মাত্রা রে দেখিবা পাই জানতু কিন্তু আপন এটা জমা ভাল কলেনি সোহম যেহেতু